ସକାଳ ନମସ୍କାର। ଆଜିର ଖବର ପାଇଁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ମୌସୁମୀ ଯାଇଛି ଯେ ଆଉ ଫେରୁନି, ବର୍ଷା ଗାୟବ, କାଁ ଭାଁ ଛିଞ୍ଚୁଛି। ବିସ୍ତୃତ ଅଞ୍ଚଳ ଶୁଖିଲା ପଡ଼ିଛି। ଗୁଳୁଗୁଳି ନାକେଦମ କରିଦେଲାଣି। ଆଗକୁ ଆହୁରି ସିଝାଇବ, ଛଟପଟ କରିବ। ରାଜ୍ୟରେ ଏବେ ତାପମାତ୍ରା ଆଉ 2-3 ଡିଗ୍ରୀ ବଢ଼ିବା ସହ ଗୁଳୁଗୁଳି ଜାରି ରହିବ। ପାଣିପାଗ ପୂର୍ବାନୁମାନ କରୁଛି ଜୁନ୍ 12 ଆଗରୁ ମୌସୁମୀ ଫେରିବା ସମ୍ଭାବନା କମ୍। ଲଘୁଚାପ ହିଁ ଭରସା। ଯଦି ରଜ ବେଳକୁ ଲଘୁଚାପ ସୃଷ୍ଟି ହୁଏ ତେବେ ଯାଇ ଓଡ଼ିଶାକୁ ମୌସୁମୀ ବର୍ଷା ଫେରିପାରେ। ପ୍ରତିଦିନ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ 1-2ଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଇଛି। ମାତ୍ର ବର୍ଷା ହେଉଛି କାଁ ଭାଁ। ଗୁରୁବାର ସକାଳରୁ ଅପରାହ୍ନ 5:30 ଭିତରେ ତାଳଚେର 32.4 ମିଲିମିଟର, ଅନୁଗୁଳରେ 3 ମିମି, ଛତ୍ରପୁରରେ 3 ମିମି ବର୍ଷା ହୋଇଥିଲା। ବାକି ସବୁଠି ପାଗ ଶୁଖିଲା ଥିଲା। ଭୁବନେଶ୍ୱର ପାଗ ଆଂଶିକ ମେଘୁଆ ଥିଲେ ବି ବର୍ଷା ଦେଖା ମିଳିଲାନି। ମେ 29 ମୌସୁମୀ ଫେରାର। ଜୁନ୍ 12 ଆଗରୁ ଫେରିବା ଆଶା କ୍ଷୀଣ। ତାପରେ ବି ଆସିବା ନେଇ ଅନିଶ୍ଚିତତା ରହିଛି। ପାଣିପାଗ ବିଭାଗ ବିସ୍ତାରିତ ପୂର୍ବାନୁମାନ ଅନୁସାରେ 11 ତାରିଖ ଭିତରେ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଦ୍ୱିତୀୟ ସପ୍ତାହରେ 12-18 ତାରିଖରେ ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଯଦିଓ ଏହି ଅବଧି ଭିତରେ ପୂର୍ବ ଭାରତକୁ ମୌସୁମୀ ଅଗ୍ରସର କରିପାରେ। ଅନୁମାନିକ କରାଯାଉଛି ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 12-15 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ତାହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା କମ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବିତ ହୋଇ ମୌସୁମୀ ପୁଣି ସକ୍ରିୟ ହୋଇପାରିବ। ସେ ପର୍ଯ୍ୟନ୍ତ ମୌସୁମୀ ଫେରିବା ନେଇ ଅନିଶ୍ଚିତତା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ନାହିଁ। ପଶ୍ଚିମା ଝଡ଼ ଏଥିରେ ବଡ଼ ପ୍ରତିବନ୍ଧକ ହେଉଛି। ଏଭଳି ସ୍ଥିତି ଲମ୍ବିଲେ ଜୁନ୍ ନିଅଣ୍ଟିଆ ବର୍ଷା ଆଶଙ୍କା ରହିଛି। ଯଦି ରଜ ବେଳକୁ ଲଘୁଚାପ ନ ହୁଏ, ଏହା ଚାଷ ଆରମ୍ଭ ନେଇ ସମସ୍ୟା ବଢ଼ାଇବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚିପାରିବ।